ଅଞ୍ଚଳଠାରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ହାରାହାରି ବର୍ଷା ରାଜ୍ୟରେ 10 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 70% ଅଧିକ ରହିଛି। ସର୍ବାଧିକ ବର୍ଷା ବାଲେଶ୍ୱର ଜିଲ୍ଲାର ସରଠାରେ ପାଖାପାଖି 113 ମିଲିମିଟର ରେକର୍ଡ କରାଯାଇଛି। ସେହିପରି କେଉଁଝର ଜିଲ୍ଲାର ଖସିପୁରାଠାରେ 95.1 ମିଲିମିଟର ରେକର୍ଡ କରାଯାଇଛି ଏବଂ ଖୋର୍ଦ୍ଧାର ବାଣପୁରଠାରେ ମଧ୍ୟ 95 ମିଲିମିଟର ରେକର୍ଡ କରାଯାଇଛି। ଦେଖାଯାଉଛି ପାଖାପାଖି 12 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଗତକାଲିର ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ଦେଖିବା ଯଦି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ସକ୍ରିୟ ହୋଇଛି ଏବଂ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳ ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହା ପୂର୍ବାନୁମାନ ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆମର ଯଦି ଦେଖିବା ଆଗାମୀ 24 ଘଣ୍ଟାରେ ପାଖାପାଖି 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଚେତାବନୀ ଜାରି କରାଯାଇଛି। ଖାସ କରିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ଗୋଟିଏରୁ 2 ସ୍ଥାନରେ 7-20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହିଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମର 7-11 ସେଣ୍ଟିମିଟର ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମର ମଧ୍ୟ ୟେଲୋ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ଏବଂ ଯେଉଁ ରହୁଛି 1 ଏବଂ 2 ତାରିଖ ରାଜ୍ୟରେ ବିସ୍ତୃତି ବର୍ଷା ରହିବ, ଖାସ କରିକି ଉତ୍ତର ଆଭ୍ୟନ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ମାତ୍ରା ଯେଉଁଟା ରହୁଛି ଡେ 3 ଅର୍ଥାତ୍ ଆମର ଯେଉଁଟା ରହୁଛି 2 ତାରିଖ ବେଳକୁ ମଧ୍ୟ ପ୍ରଭାବ ରହିବ। ପଶ୍ଚିମ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମାତ୍ରା ସାମାନ୍ୟ ଅଧିକ ରହୁଥିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଡେ 4 ଅର୍ଥାତ୍ ଆମର ଯେଉଁଟାକି 3 ତାରିଖରେ କିଛି ଜିଲ୍ଲାରେ ଭାରି ବର୍ଷାର ସମ୍ଭାବନା ରହିବ, କାରଣ ଲଘୁଚାପ କ୍ଷେତ୍ର ଯେତେବେଳେ ଓଡ଼ିଶାର ପ୍ରଭାବ ଧୀରେ ଧୀରେ କମିବ କେବଳ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯଦି ଦେଖିବା ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା ରାଜ୍ୟରେ ପାଖାପାଖି 1115.4 ମିଲିମିଟର ରେକର୍ଡ କରାଯାଇଛି ବର୍ଷା, ଯାହା ସ୍ୱାଭାବିକ ବର୍ଷା 1150.3 ମିଲିମିଟର ତୁଳନାରେ ପାଖାପାଖି 3% ନିଅଣ୍ଟିଆ ରହିଛି, ଯାହାକି ସ୍ୱାଭାବିକ ପରିସରମୁକ୍ତ। ଏବଂ ଖାସ କରିକି ଯଦି ଦେଖିବା ଏଇ ଯେଉଁ 120 ଦିନର ଯାତ୍ରା ମଧ୍ୟରେ ରାଜ୍ୟରେ ପାଖାପାଖି 3 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ଝାରସୁଗୁଡ଼ା, ବୌଦ୍ଧ ଏବଂ ଢେଙ୍କାନାଳ, ଏବଂ 3 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଯେଉଁଟାକି ଆମର ରହୁଛି କେନ୍ଦ୍ରାପଡ଼ା, ପୁରୀ ଏବଂ ନବରଙ୍ଗପୁର, ଏବଂ ତା ସହିତ ଅବଶିଷ୍ଟ ଯେଉଁ ରହୁଛି 24 ଜିଲ୍ଲା ସେଥିରେ ସ୍ୱାଭାବିକ ବର୍ଷା ଆମର ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି। ମୌସୁମୀ ଅପସାରଣ ପ୍ରକ୍ରିୟା ଯେଉଁ ସୂଚନା ରହିଥିଲା ପୂର୍ବରୁ, ଯାହାକି ଗତ 2 ଦିନ ଧରି ଲଗାତାର ଭାବେ ବର୍ଷା ପ୍ରଭାବ କମିବା ପ୍ରଭାବରେ ସମ୍ପୂର୍ଣ୍ଣ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରୁ ମୌସୁମୀ ଅପସାରଣ ହୋଇଛି। ତା ସହିତ ପଶ୍ଚିମ ରାଜସ୍ଥାନ, ପୂର୍ବ ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଏସବୁ ଅଞ୍ଚଳରୁ ମଧ୍ୟ ମୌସୁମୀ ଅପସାରଣ କିଛି କିଛି ସ୍ଥାନରୁ ଅପସାରଣ ହୋଇଛି, ଯେଉଁ ପ୍ରକ୍ରିୟା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ଆହୁରି ପାଗ ପାଣିପାଗ ସକ୍ରିୟ ରହୁଛି। ଏହି ଅଞ୍ଚଳର ଆହୁରି ଅଧିକ ଅଞ୍ଚଳରୁ ଅପସାରିତ ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।